ଆମେ ବର୍ତ୍ତମାନ ଠିଆ ହୋଇଛୁ ଏ ଯେଉଁ ବାରିପଦା ସହରର ଯେଉଁ କୁହାଯାଉଛି ବାରିପଦା ସହରର ପ୍ରମୁଖ ଛକ ଇଏ ହେଉଛି ଦାରଗଡ଼ାଇ ଛକ। ଏଇ ଦେଇକି ସିଧାସଳଖ ଇଏ ବାରିପଦାର ଯାତାୟାତ ରାସ୍ତା ଆପଣ ଦେଖିପାରୁଥିବେ। ଏଠାରେ ଗ୍ରୀଷ୍ମ ପ୍ରଭାବ ଯେମିତି ଗତକାଲିର ତାପମାତ୍ରା ଆପଣ ଦେଖିଥିବେ, ଗତକାଲି ତାପମାତ୍ରା ବାରିପଦାର ସର୍ବାଧିକ ତାପମାତ୍ରା ହୋଇଥିଲା ରାଜ୍ୟର। ଗତକାଲି 41.4 ଡିଗ୍ରୀ ଯେତେବେଳେ ତାପମାତ୍ରା ହୋଇଥିଲା ସେ ସମୟରେ କେଉଁଠି ନା କେଉଁଠି ବାରିପଦା ଉତ୍ତପ୍ତ ସହର ଭାବରେ ପରିଚିତ ହୋଇଥିଲା ଆମେ ନିଶ୍ଚିତ ପକ୍ଷେ କହିପାରିବା। ଦେଖନ୍ତୁ ବର୍ତ୍ତମାନ ଗରମ ଯେଉଁ ଗ୍ରୀଷ୍ମ ଯେଉଁ ଆସିଛି ଆକୁ ନେଇକି ଗୋଟିଏ ପକ୍ଷରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଜାଗ କରାଯାଇଥିଲା ବେଳେ ଲୋକେ ନାହିଁ ନଥିବାର ଯେଉଁ ଗରମକୁ ନେଇକି ହଠାତ୍ ଗରମ ଯେତେବେଳେ ପଶିଛି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଜଣଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛନ୍ତି ଗରମ କେମିତି ଲାଗୁଛି, କ'ଣ କହିବାକୁ ଚାହିଁବେ? ବହୁତ ଗରମ ତ ଏ ବର୍ଷ ପଡ଼ିଛି, ଏବେ ତ ସମୟ ମାତ୍ର 10:30 ହେବାକୁ ଯାଉଛି। ବର୍ତ୍ତମାନ କିନ୍ତୁ ଦିନ ଦ୍ୱିପହର ଖରା, ଆଉ ଆପଣଙ୍କ ରାସ୍ତାଘାଟ ଦେଖୁଛନ୍ତି ଗଛ ବଛ କିଛି ନାହିଁ, ତେଣୁ ବାରିପଦାରେ ବହୁତ ଗରମ ବହୁତ ଲାଗୁଛି। ଆଉ ବାରିପଦାରେ ଏ ବର୍ଷ ଗରମ ଆହୁରି ଅଧିକା ହେବ ବୋଲି ସମ୍ଭାବନା ରହୁଛି। ଆପଣ ଯେଭଳି ଭାବରେ ଦେଖୁଥିଲେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଗରମ କେମିତି ଲାଗୁଛି? ଏ ବର୍ଷ ବହୁତ ଗରମ ଲାଗୁଛି, ଅତ୍ୟଧିକ ତାପମାତ୍ରା ମାନେ ବହୁତ ଗରମ ହୋଇଯାଇଛି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେତେବେଳେ ସ୍କୁଲ ଛୁଟି ରହିଯାଇଛି, ସ୍କୁଲକୁ 10:30 ବନ୍ଦ କରାଯାଉଛି, ଏହି ସମୟରେ କେଉଁଠି ନା କେଉଁଠି କୁହାଯାଇପାରିବ କି ଯେ ଗରମକୁ ଦାଉରୁ ଯେମିତି ଭାବରେ ପ୍ରଶାସନ ଯେଉଁ ନେଇଛି ଯେଉଁ ପ୍ରାଥମିକତା ନେବା କଥା, ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ସବୁ ପଦକ୍ଷେପ ଠିକ୍ ନେଇଛି କହିପାରିବେ? ନା, ସ୍କୁଲ ପିଲାମାନଙ୍କ ପାଇଁ ରାସ୍ତାଗୁଡ଼ାରେ ସବୁ ଗଛ ବେଳେ ଛାଉଣି କଲେ ଭଲ ହୁଅନ୍ତା, ପାଣି ବ୍ୟବସ୍ଥା କଲେ ଭଲ ହୁଅନ୍ତା, ସେଗୁଡ଼ା କିଛି ନାହିଁ। ବହୁତ ଗରମ ସାଙ୍ଗ ଖରା ବହୁତ ପଡ଼ୁଛି, ଆଉ ଏ ବର୍ଷ ଭୀଷଣ ଗରମ ବି ଲାଗୁଛି, ଟାଇମ୍ ବି ବହୁତ କମ୍ ସମୟ ଭିତରେ ବେଶୀ ଖରା ଜଣାପଡ଼ୁଛି ଆଉ। ନିଶ୍ଚିତ ପକ୍ଷେ ନିର୍ମା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବାରିପଦା ସହରର ଯେଉଁ ଦାରଗଡ଼ାଇ ଗୁଳି ଅଛି, ଏଠାରେ ଯେଭଳି ଭାବରେ ଗ୍ରୀଷ୍ମ ରହିଛି, ଯେଭଳି ଭାବରେ ଗରମ ରହିଛି, ଗରମ ଦାଉରୁ ଲୋକେ ଦେଖୁଥିବେ କିଭଳି ଭାବରେ ଯେଉଁ ରହିଛି କଲବଲ ହେଉଛନ୍ତି ଲୋକେ ଗରମରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।